सुधा आसले 9टा सुधा आसले कि तापर डायग्राम स्टार्ट करता के तुले कोन रहलो कोन रहलो खाली सब दायित्व बांटी ओके के तापर पिला सब हला गाइड दिला और मैथ दिला पढ़िबो रे पढ़िबो आमी पाठ पढ़िबो पढ़िबो रे पढ़िबो आमी पाठ पढ़िबो हम जीवन को आमे हम हाथी गढ़िबो पढ़िबो रे पढ़िबो आमी पाठ पढ़िबो पढ़िबो रे पढ़िबो आमी पाठ पढ़िबो आम चला बाटा नुही खाली घर पाइती पढ़ी लिखी जानिथिली सुखानी बुसाती काम नुहे आम हाथी दिया बही कलम समय करिब सारा समाज को सलाम अन्याय नीति साथी लड़िबो रे लड़िबो पढ़िबो रे पढ़िबो कोमल कौन कर तू माइक्रोस्कोप कौन कर माइक्रोस्कोप पढ़िबो पढ़िबो रे पढ़िबो आमी पाठ पढ़िबो हम जीवन को आमे हम हाथी गढ़िबो पढ़िबो रे पढ़िबो आमी पाठ पढ़िबो पढ़िबो रे पढ़िबो आमी पाठ पढ़िबो आम चला बाटा नुही खाली घर पाइती पढ़ी लिखी जानिथिली सुखानी बुसाती काम नुहे आम हाथी दिया बही कलम समय करिब सारा समाज को सलाम अन्याय नीति साथी लड़िबो रे लड़िबो पढ़िबो रे पढ़िबो आमी पाठ पढ़िबो पढ़िबो रे पढ़िबो आमी पाठ पढ़िबो पढ़ी लिखी जानिथिली हटी जीव आशा घर हेब बैकुंठ पाई हम परस हेबु नाही बोझ आमे केबे कहा पाइती आम महाकाली सारा देश जीव ए बाबू ठाकुर तो गुहारी सुनी जति नो कौन हिसे हम काहे के खुशी हो ना ना मु तो जमा कहबिनी कहबिनी स्टार्ट हां नदिया दांडरे नुआ सन्यासी देख गोआसी आउ बोलो दिया करो तारी दिया हरि बोलो दिया करो तारी दिया फुला हुड़ी दिया मामा उसी देख गोआसी ए नदिया दांडरे पढ़िबो रे पढ़िबो आमी पाठ पढ़िबो पढ़िबो रे पढ़िबो आमी पाठ पढ़िबो हम जीवन को आमे हम हाथी गढ़िबो कौन सर स्कूल रे कौन हबा को आगु को अछि ना कौन एबे जोरसार प्रिपरेशन चलछि हमर ये चलित वर्ष पीएमसी उत्सव करा स्कूल जेहेतु पीएमसी रूपरेख नहीं सारी तेणु आसंता 16 तारीख में आमर पीएमसी उत्सव आयोजन होती तेणु आयोजन निमंते सब प्रिपेरेसन चलती।
ଏଇସବୁ ମାନେ କେଉଁ ସବୁ? ବିଦ୍ୟାଳୟର ନାମ PM ଶ୍ରୀ ନୋଡାଲ ଉଚ୍ଚ ବିଦ୍ୟାଳୟ କୋଦଳା। ଏହି ଚଳିତ ବର୍ଷ ଏ ସ୍କୁଲ PM ଶ୍ରୀ ରୂପାନ୍ତରଣ ହୋଇଛି। ତେଣୁ ଆସନ୍ତା 16/1/2026 PM ଶ୍ରୀ ଉତ୍ସବ ପାଇଁ ଆମ ପିଲାଙ୍କର ଉତ୍ସାହ ଆଗ୍ରହ ରହିଛି। ତେଣୁ ତାଙ୍କ ନିମନ୍ତେ ପ୍ରସ୍ତୁତି ସେମାନେ କାମ ସବୁ ଆରମ୍ଭ କରିସାରିଲେଣି। ବିଭିନ୍ନ ପ୍ରକାରର ତାଙ୍କ ପାଇଁ ଷ୍ଟଲ୍ ସବୁ ତିଆରି କରାଯାଉଛି, ଯେଉଁଥିରେ ପିଲାଙ୍କର ପ୍ରତିଭା, ପିଲାଙ୍କର ସୃଜନଶୀଳତା ଆପଣମାନେ ସମସ୍ତେ ଦେଖିପାରିବେ ଏବଂ ଆଶା କରୁଛି ସେମାନଙ୍କୁ ଉତ୍ସାହିତ କରିବେ। ଏ PMC ଉତ୍ସବରେ ମ୍ୟାଡ଼ାମ୍ କ'ଣ ହେବ, କ'ଣ ଏଠି ହେବ, ଲୋକ କ'ଣ ଦେଖିବାକୁ ଆସିବେ? ଉତ୍ସବରେ 3ଟା ଷ୍ଟଲ୍ ହେବ। 3ଟା ଷ୍ଟଲ୍ରେ ଗୋଟେ ହେଲା ଭିଜନ ଓଡ଼ିଶା। ଭିଜନ ଓଡ଼ିଶାରେ ଆମେ 2036 ମସିହା ସୁଦ୍ଧା ଓଡ଼ିଶାକୁ କେଉଁ ରୂପରେ ଦେଖିବାକୁ ଚାହୁଁଛୁ, ଓଡ଼ିଶାର ରୂପରେଖ କ'ଣ ହେବା ଦରକାର, ଓଡ଼ିଶାକୁ ଆମେ କେମିତି ବିଶ୍ୱସ୍ତରରେ ପ୍ରସିଦ୍ଧ କରିପାରିବା, ସେଇ ବିଷୟରେ ଆମର ଚିନ୍ତାଧାରା କ'ଣ ଅଛି। ପିଲାମାନଙ୍କୁ ନେଇକି ଆମେ ଆଗକୁ ଚେଷ୍ଟା କରିବୁ ସେମାନଙ୍କୁ ବିଶ୍ୱସ୍ତରରେ ପରିଚିତ କରିବା ପାଇଁ। ଆଉ ଏଇଥିରେ ଆମର ସାଧାରଣତଃ 3ଟା ଷ୍ଟଲ୍ ରହିବ। ଗୋଟେ ହେଲା ପ୍ରଥମେ ଭିଜନ ଓଡ଼ିଶା 2036, ସେଇଥିରେ ପିଲାମାନଙ୍କର ବୈଜ୍ଞାନିକତାର ଗୁଣର ବିକାଶ ହେବ, ଗାଣିତିକ ଗୁଣର ବିକାଶ ହେବ, ସେମାନେ ଆନ୍ତର୍ଜାତିକ ସ୍ତରରେ ହେଉଥିବା ବିଭିନ୍ନ ପ୍ରୋଗ୍ରାମ୍ ବିଷୟରେ ଅବଗତ ହେବେ। ତା ସହିତ ଆମର ରହିଛି 4ଟା କ୍ଲବ୍, ଯେମିତି ହେଲା ସାହିତ୍ୟ ସୃଜନୀ, ଜିଜ୍ଞାସା, କୌଶଳୀ, କ୍ରୀଡ଼ାଙ୍ଗନ। ଏସବୁ ମାଧ୍ୟମରେ ସେମାନଙ୍କର ପ୍ରତିଭାର ବିକାଶ ହେବ। ତା ସହିତ ସେମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣ ଆଉ ଅନ୍ତର୍ନିହିତ ଗୁଣର ବିକାଶ କରିବା ପାଇଁ ଆମେମାନେ ଚେଷ୍ଟା କରିବୁ। ତା ସହିତ ଆଉ ଗୋଟେ ଆମର ଷ୍ଟଲ୍ ଅଛି ସବୁଜ ଓଡ଼ିଶା, ୱେଷ୍ଟ ଟୁ ବେଷ୍ଟ। ଆମେ ୱେଷ୍ଟ ଜିନିଷରୁ କେମିତି ବେଷ୍ଟ ଆଉଟପୁଟ୍ ଦେଇପାରିବୁ ସେଇଟା ଆମେ ଚେଷ୍ଟା କରିବୁ ପିଲାମାନଙ୍କୁ ନେଇକି ତିଆରି କରିବା ପାଇଁ। ଯେମିତିକି ନଡ଼ିଆ କତା ହୋଇଗଲା, ନଡ଼ିଆ କତାକୁ ଆମେ ଫୋପାଡ଼ି ଦେଉଛୁ, ସେଇଥିରୁ ଆମେ କିଛି ନୂଆ ଇନୋଭେଟିଭ୍ ଆଇଡ଼ିଆ ଲଗାଇ ତାକୁ ତିଆରି କରିପାରିବା। ତାପରେ ଆଉ ଗୋଟେ ଅଛି ଆମର ବିଜନେସ୍ ସମିଟ୍। ବିଜନେସ୍ ସମିଟ୍ରେ ମାନେ ପିଲାଟେ ପାଠ ପଢ଼ୁଛି, ପାଠ ପଢ଼ି ସାରିଲା ପରେ ତାପରେ ଯେମିତି ବେକାରୀ ସମସ୍ୟାକୁ ଦୂରୀକରଣ କରିବା ପାଇଁ ଆମେ କ'ଣ କରିପାରିବା। ଯଦି ଏବେଠୁ ତାଙ୍କୁ ଆମେ ପାଠପଢ଼ା ସହିତ ବିଜନେସ୍ ସହିତ ରିଲେଟେଡ଼୍ କରିବା, ତାହେଲେ ସେ ଯଦି ପିଲାଟେ 10th ପରେ କିଛି କରିପାରୁନି, ତାହେଲେ ସେ ଚେଷ୍ଟା କରିବେ ମୁଁ ବିଜନେସ୍ ମାଧ୍ୟମରେ କିଛି କରିପାରିବି। ଯେମିତିକି ଆମେ ତାଙ୍କୁ ବିଭିନ୍ନ ଦୋକାନ ବଜାର ମାର୍ଟ ବିଷୟରେ ବୁଝାଇ ପାରିବା। ଆଜିକାଲି ଯେମିତିକି ଆମର ଫ୍ଲିପକାର୍ଟ ଏସବୁ ବିଷୟରେ କହିପାରିବା। ତା ସହିତ ଆମର ବ୍ୟାଙ୍କିଂ ବିଷୟରେ ଜଣାଇ ପାରିବା। ତାପରେ ଆଞ୍ଚଳିକ ସ୍ତରରେ ଯେକୌଣସି ଯେମିତି ସୂତା ବୁଣାବୁଣି ଏସବୁ ଜିନିଷକୁ ଲୋକାଲ ଲୋକଙ୍କୁ ଡାକିକି ଆମେ ସେଇଟା ଦେଖାଇ ପାରିବା। ଯେମିତି କୋଦଳାରେ ମାଟିରେ ତିଆରି ଦୀପ ଏସବୁ ବିଷୟରେ ଗୋଟେ ବିଜନେସ୍ ହେଉଛି, ସେଇଟା ମଧ୍ୟ ଆଣିକି ଉପସ୍ଥାପନ କରିପାରିବା। ତା ସହିତ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତିକରଣ, ଆଜିକାଲି ତ ଫାଷ୍ଟ ଫୁଡ଼୍ର ବେଶୀ ଚାହିଦା ଅଛି। ଫାଷ୍ଟ ଫୁଡ଼୍ ସହିତ ହେଲ୍ଦି ଆଣ୍ଡ ଟେଷ୍ଟି ସେ ଜିନିଷ ଯେଉଁ ମାର୍କେଟ୍ ମିଳୁଛି ସେ ବିଷୟରେ ମଧ୍ୟ ସେମାନଙ୍କୁ ଜଣାଇ ପାରିବା। ତା ସହିତ ଆମର ହେଲ୍ଥ ବିଷୟରେ ମଧ୍ୟ ସେମାନଙ୍କୁ ଜଣାଇ ପାରିବା। ତା ସହିତ କ୍ରୀଡ଼ାଙ୍ଗନରେ ଆମର ଯେକୌଣସି ସବୁ ପ୍ରୋଗ୍ରାମ୍ ଅଛି, ୟୋଗା ଆଉ ୟୋଗା ଏକ୍ସରସାଇଜ୍ ଏସବୁ ବିଷୟରେ ଜଣାଇ ପାରିବା। ତା ସହିତ ହେଲ୍ଥ ଇସ୍ୟୁଜ୍ ବିଷୟରେ ଜଣାଇ ପାରିବା। ଏସବୁ ପରେ ଆଉ ଗୋଟେ ଅଛି ସବୁଜ ଓଡ଼ିଶା। ସବୁଜ ଓଡ଼ିଶା କହିଲେ ଆମେ ଦେଖୁଛେ ଗୋଟେ ଗଛ ଯଦି ଲଗେଇଲେ ସେଟା ଜୀବନକାଳ ମଧ୍ୟରେ 50 ଲକ୍ଷ ଟଙ୍କାର ଅମ୍ଳଜାନ ଅକ୍ସିଜେନ୍ ଆମମାନଙ୍କୁ ସେ ପ୍ରଦାନ କରୁଥିବା ଜୀବନକାଳ ମଧ୍ୟରେ। ଯଦି ଆମେ ଗୋଟେ ପିଲାକୁ ବୁଝେଇ ପାରିବା ଗୋଟେ ବୃକ୍ଷର ମହତ୍ତ୍ୱ, ତାହେଲେ ସିଧା ଜୀବନରେ ଯଦି ଗୋଟେ ଗଛ ଲଗେଇଲା ପିଲାମାନେ ତାହେଲେ କେତେ ଗଛ ଲଗେଇବେ ସମସ୍ତେ। ତ ସେଇ ଜିନିଷକୁ ନେଇକି ଆମେ ପିଲାମାନଙ୍କୁ ବଗିଚା ତିଆରି ଉପରେ ପ୍ରୋଜେକ୍ଟ ମାଧ୍ୟମରେ ଦେଖାଇ ପାରିବା। ତା ସହିତ ଆଞ୍ଚଳିକ ଲୋକମାନଙ୍କୁ ମଧ୍ୟ ଆମେ ଡକେଇଛୁ, ସେମାନଙ୍କ ଦ୍ୱାରା ଇନ୍ସପାୟାର ହେବେ। ତ ଏଇସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ତା ସହିତ ଆମର କଲଚରାଲ ସ୍ତରରେ ରହିଛି ଆମର ମୁଖ୍ୟତଃ ହେଉଛି ସାଂସ୍କୃତିକ ପରମ୍ପରା ଆଉ ଆଞ୍ଚଳିକ କଲଚରକୁ ମଧ୍ୟ ଏଥିରେ ଧ୍ୟାନ ଦିଆଯାଇଛି। ଆଉ ପାଲା ଗୋଟେ କରାଯିବ, ଯାହାର ମୁଖ୍ୟ ବିଷୟବସ୍ତୁ ରହିଛି ଉତ୍ତମ ଜୀବନଶୈଳୀ କିମ୍ବା ଆମର ଓଡ଼ିଶାର ସାଂସ୍କୃତିକ ପରମ୍ପରା। ତାକୁ ପାଲା ମାଧ୍ୟମରେ ଆମେ ଉପସ୍ଥାପନା କରିବା, ମାନେ ଓଡ଼ିଶାର ଲୁକାୟିତ କଳା ଆଉ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ହେଉଛି ଗୋଟେ ଉତ୍ତମ ପ୍ରୟାସ। ତା ସହିତ ଆମର ଆଉ ଗୋଟେ ରହିଛି ଓଡ଼ିଶୀ ନୃତ୍ୟ ମଧ୍ୟ ଉପସ୍ଥାପନା କରାଯିବ। ତା ସହିତ ଆଦିବାସୀ କଲଚର, କୁଇ କନ୍ଧ ଏସବୁ ସଂସ୍କୃତିକୁ ମଧ୍ୟ ଏଥିରେ ସାମିଲ କରାଯିବ। ଆଉ ତା ସହିତ ଆମ ସ୍କୁଲରେ ଗୋଟେ ବିଶେଷ କାର୍ଯ୍ୟକ୍ରମ ରହିଛି ଯେ ଆମ ସ୍କୁଲର ପିଲାମାନେ ନିଜେ ବାଦ୍ୟ ସହିତ ନିଜେ ନୃତ୍ୟ କରିବେ, ସେଇଟା ମଧ୍ୟ ଚାଲିତ କରାଯାଇଛି। ତା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେମିତି ଆର୍ଟ କ୍ରାଫ୍ଟ ସବୁ ହେବ, ଏମିତି ସବୁ କରାଯିବ। ବନା ହେଉଛି